ଆଜି ବି ପାଣି କାଦୁଅରେ ଚାଲୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତ ଡମଛୁଆସାହି ଗାଁରେ। ଏପରି ସ୍ଥଳେ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ ବଡ଼ ମଛୁଆ ସାହି ଗାଁର ଏ ହେଉଛି ଏକମାତ୍ର ସାହା ଭରସାର ରାସ୍ତା। ମାତ୍ର ଏହି ଗାଁ ଆଜି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ବର୍ଷା ଦିନେ ଗ୍ରାମବାସୀଙ୍କ ପାଇଁ ଘରୁ ବାହାରିବା କଷ୍ଟକର। ଘରୁ ଗୋଡ଼ କାଢ଼ିଲେ ହାତରେ ଧରିବାକୁ ପଡୁଛି ଜୋତା। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦମକଳ ଗାଡ଼ି ବି ଆସିପାରୁନାହିଁ ଗାଁକୁ। ଏଭଳି ସ୍ଥଳେ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଣ ଅସୁବିଧା ରହିଛି? ସେମାନେ ରାଜନୀତି ଫର କରୁନାହାନ୍ତି ଆଉ କଣ କହୁଛନ୍ତି? ଏ ଗାଁ ସମସ୍ୟା। ସେ କହୁଛନ୍ତି ଯେ ସେ ତମେ ତମ ମାପିକି ରାସ୍ତା କାଢ। ଇଏ ଥରେ ମାପିକି ରାସ୍ତା ବାହାରିଥିଲା, ଇଲେକ୍ସନ ଅର୍ଡର କରିକି ମାପିକି ରାସ୍ତା କାଢିଥିଲେ। ଏବେ ଆମେ ଚାହୁଁଛୁ କେମିତି ଟିକେ ରାସ୍ତା ହବ, ଆମେ ଟିକେ ଭଲର ଛୁଆ ପିଲା ଚଳିପାରିବେ। ଏଠିକି ପ୍ରଶାସନ ମାନେ ଆସୁଛନ୍ତି। ଆସୁଛନ୍ତି କେତେବେଳେ? ନା ଯେତେବେଳେ ଇଲେକ୍ସନ ଟାଇମ୍ ଆସ ହବ, ସେତିକିବେଳେ ପ୍ରଶାସନ ମାନେ ଏଠିକି ଆସିବେ। ଆସିବେ, କହିବେ ଆମେ ରାସ୍ତା କରିଦେବୁ, ଘାଟ କରିଦେବୁ, ସବୁ କରିଦେବୁ। କହିଲା ପରେ ଖାଲି ଅଳ୍ପ କିଛି ମହରମ ମେଣ୍ଟାଲ କରିଦେବେ, ଆଉ ଆପଣ କାମ କରନ୍ତୁ, ଭୋଟ ସରିଯାଉ, ଆମେ ସବୁ କରିଦେବୁ। ଭୋଟ ସରିଲା ପରେ ଯେଝା ଯେଝା ରହିଲେ। ତ ନାହିଁ ଆଉ ଅସୁବିଧା କ'ଣ ଆପଣ କହୁଛନ୍ତି? ଯେଉଁ ରାସ୍ତା ଅଛି 500 କିଲୋମିଟର ବାଟ, ସେଠିକି କେହି ଲୋକ ବି ଯିବା ଆସିବା କରିବା ପାଇଁ ଗୋଟେ ଗାଡ଼ି ଆସୁନି। ଆମେ ବି ବଜାର ହାଟ କରିବା ପାଇଁ ଯାଇପାରୁନୁ। ବର୍ଷା ହେଇଥିଲା, ଜଙ୍ଘେ ଲେଖେ ପାଣି ହବ। 200ରୁ ଉର୍ଦ୍ଧ୍ୱ ପରିବାରର 3000ରୁ ଅଧିକ ଲୋକ ରହୁଥିବା ଏହି ଗାଁକୁ ରାସ୍ତାଟିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ଠାରେ ଅନେକ ଥର ଗୁହାରି କରାଯାଇଛି, ହେଲେ ସବୁ ଫେଲ୍। ତେବେ ଜେଇଙ୍କୁ ପଠାଇ ତଦନ୍ତ କରି ତୁରନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ କରିବେ ବୋଲି ବାସୁଦେବପୁର ବିଡିଓ କହିଛନ୍ତି। ସରକାର ଏହିଭଳି ଗାଁର ରାସ୍ତାକୁ ଚିହ୍ନଟ କରି ପ୍ରକଳ୍ପ ପ୍ରସ୍ତୁତ କଲେ ଜନସାଧାରଣ ଯୋଜନାର ସୁଫଳ ପାଇପାରନ୍ତେ। 22-23 ବର୍ଷ ହେଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଏମିତି ସରପଞ୍ଚ ଠାରୁ ଏମଏଲଏ ପର୍ଯ୍ୟନ୍ତ, ଏମପି ପର୍ଯ୍ୟନ୍ତ ସବୁ ଆସିକି ଗଲେଣି, କିନ୍ତୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଆମକୁ ଦେଖିବାକୁ ପଡ଼ିବ କି ଯେ ରାସ୍ତାଟା କୋଉଥିରୁ ଆଗରୁ କାମ ହେଇଥିଲା କି ନାହିଁ, ତା ପଛରେ କିଛି ସାଙ୍କସନ୍ ହେଇଛି କି ନାହିଁ, ଏବଂ ଯଦି ନଥିବ ଆମେ ତାକୁ ଡେଭଲପମେଣ୍ଟ କୋଉ ଇଏରେ ଜିପିର କିମ୍ବା ପିଏସ୍ର କୋଉ ପଇସା ନେବୁ। ତେଣୁ ତା ଭିତରେ ପାରାଫର୍ନେଲିଆ ରହିଛି, କେବଳ ସେଥିପାଇଁ ଡିଲେ ହୁଏ, ନହେଲେ ଆଉ କିଛି ଅସୁବିଧା ନାହିଁ। ନାଇଁ ନଥିବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସୁଦେବପୁର ବ୍ଲକ ବଡ଼ମଛୁଆଘାଇ ଗାଁର ଲୋକେ। ଏହି ଗାଁ 200 ପରିବାର ପ୍ରାୟ 3000 ଲୋକ ବସବାସ କରନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ରାସ୍ତା ଦୁରବସ୍ଥା କହିଲେ ନ ସରେ। ରୋଗୀକୁ ଖଟିଆରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ନେଇଥାନ୍ତି ଗାଁ ଲୋକ। ବାସୁଦେବପୁର, ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି। ସମୟ ହୋଇଛି ଗାଁ ଲାଇଭ୍।